ଗୋଟେ ଲୋକଟିଏ ଠାକୁରଙ୍କ ଆଗରେ ବହୁତ ମୁଣ୍ଡ ବାଡ଼େଇ କାନ୍ଦିଲା। ସବୁ ଖାଲି କହିଲା କି ଭଗବାନ, ତମେ ମୋ ସହିତ ବହୁତ ଖରାପ କରିଛ, ମୋତେ ଜୀବନରେ କିଛି ବି ଦେଇନ। ମୁଁ ଯାହା ବି ପାଇଛି ମାନେ ସବୁଠୁ ଖରାପ ପାଇଛି। ଆଉ ମୋ ଜୀବନରେ କିଛି ତମେ ଦେଇନ କିଛି, ମୋ ତମେ ସବୁ ଅନ୍ୟାୟ ମୋ ସହିତ ହିଁ କରିଛ। ତେଣୁ ମୁଣ୍ଡ ବାଡ଼େଇଲା, ପୁରା ବହୁତ ଜୋର ମୁଣ୍ଡ ବାଡ଼େଇଲା। ତେଣୁ ଭଗବାନ ଚିନ୍ତା କଲେ କି ଟିକେ ଯିବା, ଯାଇକି ଦେଖିବା କ'ଣ ହେଇଛି, ଏହାର କ'ଣ ପ୍ରୋବ୍ଲେମ୍ ଅଛି। ତେଣୁ ଭଗବାନ ଯେତେବେଳେ ଆସିଲେ, ନିଜେ ପ୍ରକଟ ହେଲେ, ସେ କହିଲେ କି ଦେଖ ବାବା, କ'ଣ ହେଇଛି ତୋର କହ। ନା ପ୍ରଭୁ, ମୋତେ ଜୀବନରେ କିଛି ବି ମିଳିଲାନି। ମୁଁ ବହୁତ ତମକୁ ପୂଜା କରିଛି, ବହୁତ ମନ୍ଦିର ଯାଇଛି, ବହୁତ ଓଷା ପର୍ବ ସବୁ ପାଳିଛି, କିଛି ମୋତେ ମିଳିଲାନି। ଜୀବନରେ ମୁଁ ଯାହା ଚେଷ୍ଟା କଲି, ଯାହା ଚିନ୍ତା କଲି, କିଛି ମୋତେ ମିଳିଲାନି ଆଉ ମୁଁ ବହୁତ ଦୁଃଖୀ। ତେଣୁ ଭଗବାନ କହିଲେ, ଆଚ୍ଛା ଠିକ୍ ଅଛି, ତୁ କ'ଣ ଚାହୁଁଛୁ? ନା ପ୍ରଭୁ, ମୋତେ ପଇସା ବହୁତ ଦରକାର। ନା ହଉ ଠିକ୍ ଅଛି, ଯଦି ତୋର ପଇସା ଦରକାର, ପଇସା ମିଳିବ। ତୁ ଯେତେ ଟଙ୍କା ଚାହିଁବୁ, ତୋତେ ସେତେ ଟଙ୍କା ମିଳିବ। କିନ୍ତୁ ତା ଦେହରେ ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନ୍ ଏଇଆ କି ତୋତେ ସେ ଯେତେ ଟଙ୍କା କହିଲେ ମିଳିବ, କିନ୍ତୁ ସେଇ ସେଇ ଟଙ୍କାଟା ତୋତେ ଗୋଟିଏ ଦିନ ଭିତରେ ହିଁ ଖର୍ଚ୍ଚ କରିବାର ଅଛି। ଆଉ ତୁ ମାନେ ଯେତିକି ଟଙ୍କା ମାଗିବୁ, ସେତିକି ଖର୍ଚ୍ଚ କରିପାରୁଥିବା ଦରକାର, ନହେଲେ ନାହିଁ ସେ ପଇସା ତୋର ପୁଣି ରିଟର୍ନ ହେଇଯିବ, ତୋତେ ଆଉ ଦିଆଯିବ ନାହିଁ। ତେଣୁ ସିଏ ବହୁତ ସମୟ ଟାଇମ୍ ନେଇକି ଚିନ୍ତା କଲା, ଭାବିଲା କେତେ ଟଙ୍କା ଫାଷ୍ଟ ମାଗିବ। ତେଣୁ ସିଏ ଭାବିଲା କି ମୁଁ ଫାଷ୍ଟ କ'ଣ କରିବି, 10 ଲକ୍ଷ ଟଙ୍କା ମାଗିଦେବି। ଆଉ 10 ଲକ୍ଷ ଟଙ୍କାରେ କ'ଣ କ'ଣ କରିବି? ନା ସୁନା ଗହଣା ପୁଳାଏ କିଣିଦେବି, ଆଉ ଗାଡ଼ି ଫାଡ଼ି ଦରକାର, ଗୋଟେ ବାଇକ୍ଟା ଭଙ୍ଗା ବାଇକ୍ ଅଛି, ତେଣୁ ମୁଁ ଗୋଟେ ଭଲ କାର୍ ଗୋଟେ କରିଦେବି ଆଉ ସୁନା ଗହଣା କରିଦେବି। ତେଣୁ ଏଇଟା ଚିନ୍ତା କଲା। ଚିନ୍ତା କରି ଫାଷ୍ଟ ଭାବିଲା 10 ଲକ୍ଷ ଟଙ୍କା ମାଗିଦେବ। ତେଣୁ ଯେତେବେଳେ ମାଗିବାକୁ ଯାଉଛି, ସେଇ ସମୟରେ ତା ମାଇଣ୍ଡରେ ଆସିଲା କି ନାଇଁ, ଆଉ କିଛି ପଇସା ମାଗିଦେଲେ ତ ଭଲ ହୁଅନ୍ତା। କାରଣ ଠାକୁର କହିଛନ୍ତି ଆଉ ଯାହା ମାଗିବି ଥରେ ମାଗିବି। ତେଣୁ ଆ ପରେ ଆଉ ଦେବେ ନ ଦେବେ, ଦେଖା ଦେବେ ନ ଦେବେ, ତେଣୁ ଏକାଥରେ ମାଗିଦେବି, ଆଉ 5 ଲକ୍ଷ ଟଙ୍କା ଏକ୍ସଟ୍ରା ମାଗିଦେଲେ ହେଇଯିବ। ଆଉ ତେଣୁ ସେ ଫାଷ୍ଟ ତାପରେ ଚିନ୍ତା କଲା, ଠିକ୍ ଅଛି, 15 ଲକ୍ଷ ଟଙ୍କା କରିଦେବି ଆଉ ଗୋଟେ ଜାଗା କିଣିଦେବି। ଆଉ ତେଣୁ 15 ଲକ୍ଷ ମାଗିବାକୁ ପାଇଁ ଚିନ୍ତା କଲା। ତେଣୁ 15 ଲକ୍ଷ କଥା କହିଲା ବେଳକୁ ପୁଣି ଚିନ୍ତା କଲା, ଆରେ ହେଇ, 15 ଲକ୍ଷଟା ମାଗିବି, ଯଦି ଆଉ 5 ଲକ୍ଷ ମିଶେଇକି ମାଗି ଦିଅନ୍ତି, ଆଉ କିଛି ଜିନିଷ ହେଇଯାଆନ୍ତା। ଆଉ ମାନେ ଠାକୁର ତାପରେ ଦେବେ ନ ଦେବେ, ଯେତେବେଳେ ଦେଖା ଦେଇଛନ୍ତି ମାନେ ଏତିକି ବେଳେ ମାଗିଦେବାର ଅଛି। ତେଣୁ ଏହା ଭାବି ଭାବି ସିଏ ତାପରେ ଏମିତି ତା ଆଶା ବଢ଼ି ବଢ଼ି ଗଲା। ସିଏ ସ୍ଥିର କରିପାରିଲାନି। ତାପରେ କହିଲା କି ଭଗବାନ, ମୋତେ ବହୁତ ପଇସା ଦରକାର। ଠାକୁର କହିଲେ, ଦେଖ, ପୁଣି ତୋର ସେଇଭଳିଆ କଥା, ସେଇଟା ହେବନି। ତୋତେ ଏକ୍ଜାକ୍ଟ ଏମାଉଣ୍ଟ କହିବାକୁ ପଡ଼ିବ। ତାପରେ ପୁଣି ତୋତେ ଥରୁଟିଏ ଯାହା କହିବୁ ସେଇଆ ମିଳିବ, କିନ୍ତୁ ସେଇ ଦିନ ଭିତରେ ଖର୍ଚ୍ଚ କରିବାର ଅଛି। ତେଣୁ ସିଏ ଦିନ ଯାଇ ରାତି ପୁରିଗଲା, ସିଏ ସ୍ଥିର କରିପାରିଲାନି କି ତାର ଏକ୍ଜାକ୍ଟ କେତେ ଟଙ୍କା ଆବଶ୍ୟକତା ଅଛି। ତେଣୁ ସନ୍ଧ୍ୟା ସମୟରେ ଠାକୁର କହିଲେ, ଦେଖ, ତୋର ସମୟ ସରିଗଲା, ତୋର ଆଉ ତୋତେ ଆଉ ଏ ଅଫର୍ଟା ତୋତେ ଆଉ ଦିଆଯିବ ନାହିଁ। ତେଣୁ ସିଏ ପୁଣି ଦୁଃଖୀ ହେଇଗଲା। କହିଲା, ପ୍ରଭୁ, ଆଉ ମୋତେ ପୁଣି ଠକିଦେଲ। ଆଉ ମୋତେ ଆଉ ଟିକେ କିଛି ସମୟ ଦେଇଥିଲେ ମୁଁ କହିଦେଇଥାନ୍ତି ମୋର ଏକ୍ଜାକ୍ଟ କେତେ ଟଙ୍କା ଦରକାର, ଆଉ ମୁଁ ଏଇ ଗୋଟେ ଦିନ ଭିତରେ ଖର୍ଚ୍ଚ କରିଥାନ୍ତି। ନା ଆରେ, ତୁ କେବଳ ଚିନ୍ତା କରିବାରେ ହିଁ ଗୋଟିଏ ଦିନ ନଷ୍ଟ କରିଦେଲୁ। ତୁ ଯେ ତୋ ହାତରେ ଥିଲା, ତୁ ଯେତେ ଟଙ୍କା ଚାହିଁଥାନ୍ତୁ ସେତେ ଟଙ୍କା ମାଗିଥାନ୍ତୁ, ମୁଁ ସେତିକି ଟଙ୍କା ଦେଇପାରିଥାନ୍ତି। କିନ୍ତୁ ତୁ ନିଜେ ହିଁ ଚିନ୍ତା କରିବାରେ ହିଁ ତୋର ଏତେ ସମୟ ପଳେଇଲା, ତାହେଲେ ତୋତେ କେମିତି ମିଳିବ? ତେଣୁ ସିଏ ବହୁତ ମନ ଦୁଃଖ କଲା। ତେଣୁ ତାକୁ ଭଗବାନ କହିଲେ, ଦେଖ, ତୋ ଜୀବନରେ ସବୁ କିଛି ତୋତେ ମୁଁ ଦେଇଛି, କେଉଁଟା ନ ଦେଇଛି କହ। ନା ପ୍ରଭୁ, ମୋତେ ଗୋଟେ ଭଲ ସ୍ତ୍ରୀଟିଏ ଦେଲନି, ଆଉ ମୁଁ ସେଥିପାଇଁ ବହୁତ ଦୁଃଖୀ। ବହୁତ ଝଗଡ଼ା ମୋ ସହିତ କରୁଛି ଆଉ ଭଲ ନୁହଁ। ମୁଁ ଆଉ ଟିକେ ସୁନ୍ଦର ସ୍ତ୍ରୀ ଖୋଜୁଥିଲି, ଆଉ ଟିକେ ମୋର ଯେ ପ୍ରପର୍ କେୟାର ନେଇଥାନ୍ତା, ସେଇଭଳିଆ ଖୋଜୁଥିଲି। ତ ମୋତେ ଭଲ ସ୍ତ୍ରୀ ଟିକେ ମିଳିଲାନି। ନା ସ୍ତ୍ରୀ ମିଳିଲାନି ତ ତୋତେ କେଉଁ ଭଳିଆ ସ୍ତ୍ରୀ ଦରକାର ଥିଲା? ତୋତେ ଯେଉଁ ସ୍ତ୍ରୀ ମିଳିଥିଲା, ସେ ତାର ସବୁ ଗୁଣ ଖରାପ ଥିଲା? ତାର କିଛି ଭଲ ଗୁଣ ଖରାପ ମାନେ ଭଲ ଗୁଣ ନଥିଲା? ନା ହଁ ଥିଲା। ନା ଯଦି ଥିଲା, ତୁ ତାର ଖରାପ ଗୁଣଟା କାହିଁ ଦେଖିଲୁ, ଭଲ ଗୁଣ କାହିଁ ନ ଦେଖିଲୁ? ତାପରେ ତୁ ଯାହାକୁ ଭଲ ବୋଲି ଭାବୁଛୁ, ତାର କ'ଣ ସବୁ ଗୁଣ ଭଲ ହିଁ ଥିବ କି ସିଏ କୌଣସି ପ୍ରକାର ଖରାପ ତୋତେ ବ୍ୟବହାର କରିବନି? ତେଣୁ ସେ ଚିନ୍ତା କଲା, କହିଲା, ନାଇଁ ଠିକ୍ ଅଛି, ସ୍ତ୍ରୀ ଚଳିଯିବ। ଆଉ ମୋତେ ଗୋଟେ ଘରଟା ଦେଲନି, ଚାଳ ଘର ଗୋଟେ, ଚାଳ ଛପର ଘର ଗୋଟେ, ଆଜବେଷ୍ଟ ଘର। ଆଉ ଗୋଟେ ଭାବିଥିଲି ବଡ଼ କୋଠା ଘର ଟିକେ ହେଇଥାନ୍ତା, ସେଇଟା ମୁଁ କିଛି କରିପାରିଲିନି ଆଉ ମୋତେ ଦେଲନି। ନା ଆଉ ଠାକୁର କହିଲେ, କହିଲେ, ଆରେ ଦେଖ, ତୋର ପ୍ରାରବ୍ଧ ସେଇଆ, ତୁ ସେଇ ଚାଳ ଘରଟା ହିଁ ତୋତେ ମିଳିପାରିବ। ତୁ ଯେତେବେଳେ ଚାଳ ଘରରେ ହିଁ ତୁ ସାଟିସ୍ଫାଏଡ଼ ହେଲୁନି, ତୋର ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ସେଇ ଘର ବି ନାହିଁ। ଆଉ ତୁ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖିଲୁ, ଆଉ ସେଇ ଘରଟାରେ ଯେଉଁ ମଜାଟା, ଯେଉଁ ଶାନ୍ତିଟା ତୁ କେବେ ବି ହେଲେ ନେଇପାରିଲୁ ନାହିଁ, ଯେଉଁଥିପାଇଁ ତୁ ସାରା ଜୀବନ ଅଶାନ୍ତି ହେଇକି ରହିଲୁ। ନା ଆଉ କ'ଣ ପ୍ରୋବ୍ଲେମ୍? ନା ପ୍ରଭୁ, ମୋର ଗୋଟେ ବାଇକ୍ଟା, ଗୋଟେ ଭଙ୍ଗା ବାଇକ୍ଟା, ଗୋଟେ ବାଇକ୍ଟା ବହୁତ ପୁରୁଣା ହେଇଗଲାଣି, ଗୋଟେ କାର୍ ଏପର୍ଯ୍ୟନ୍ତ କରିପାରିଲିନି। ମୋର ସବୁ ସାଙ୍ଗ ସାଥିମାନଙ୍କ ପାଖରେ ବଢ଼ିଆ ବଢ଼ିଆ କାର୍ ଅଛି, ମୋର ଗୋଟେ କାର୍ ନାହିଁ, ତେଣୁ ମୋ ସହିତ ଗୋଟେ ଅନ୍ୟାୟ ହେଇଗଲା। ନା ତୋ ସହିତ କ'ଣ ଅନ୍ୟାୟ ହେଲା? ତୋର ତୋର ଯେତିକି ପାଇବାର ଅଛି ତୁ ସେତିକି ପାଇଯାଇଛୁ। ତୋର ଯେଉଁ ବାଇକ୍ଟା ଅଛି, ବହୁତ ଲୋକଙ୍କର ସେ ବାଇକ୍ ବି ନାହିଁ, ସେ ଚାଲି ଚାଲି ଯାଉଛନ୍ତି। ଯଦି ତୋର ସେ ଭଙ୍ଗା ବାଇକ୍ ଟିକେ ପାଇବେ, ସେ ବହୁତ ଖୁସିରେ ରହିବେ। ତେଣୁ ତୁ ଯଦି ସେଇ ତୋର ବାଇକ୍ଟାରେ ହିଁ ତୁ ଖୁସିରେ ଥାନ୍ତୁ, ବାଇକ୍ରେ ବୁଲିଥାନ୍ତୁ, ବାଇକ୍ଟାକୁ ଟିକେ ସପ୍ତାହକୁ 2 ଥର ସଫାସଫି କରିଥାନ୍ତୁ, ଆଉ ତୁ ତାକୁ ଫିଲ୍ ନେଇଥାନ୍ତୁ ସେଇ ବାଇକ୍ରେ ବୁଲିକି, ତାହେଲେ ତୁ ମାନେ ଖୁସିରେ ଥାନ୍ତୁ, ତୋ ବାଇକ୍ ସହିତ ତୁ ଖୁସିରେ ଥାନ୍ତୁ। ତୁ ଯଦି କାର୍ ସ୍ୱପ୍ନ ନ ଦେଖିଥାନ୍ତୁ। ଆଉ ଦେଖିବାଟା କିଛି ଭୁଲ ନୁହେଁ, ତୁ କାର୍ ସ୍ୱପ୍ନ ଦେଖିଥାନ୍ତୁ, କିନ୍ତୁ ତୋ ବାଇକ୍ ସହିତ ବି ତୁ ତୋତେ ସାଟିସ୍ଫାଏ ରହିବାର ଥିଲା। ତେଣୁ ଏଇସବୁ ପ୍ରକାରେ ଭଗବାନ ତାକୁ ବହୁତ ବୁଝେଇଲେ, ଯାହାଫଳରେ କି ସିଏ ତାର ଶେଷ ସମୟରେ ସିଏ ଠାକୁରଙ୍କୁ କହିଲା, ପ୍ରଭୁ, ମୁଁ ମୋତେ କିଛି ଆପଣ ଦେଲେନି ଟଙ୍କା ଆକାରରେ, ଠିକ୍ ଅଛି, କିନ୍ତୁ ମୋତେ ଆଜି ଏଇଭଳିଆ ଜ୍ଞାନ ଦେଲେ, ଯେଉଁଥିପାଇଁ ମୋ ପାଖରେ, ମୋତେ ଲାଗୁଛି ଆଜି ମୋ ପାଖରେ ସବୁ କିଛି ଅଛି, ଏମିତି କୌଣସି ଜିନିଷର ଅଭାବ ନାହିଁ। ମୋତେ କାହିଁ ଫିଲ୍ ହେଉନି କି ମୋ ପାଖରେ କୌଣସି ଜିନିଷର ଅଭାବ ରହିଛି, କାରଣ ଆପଣ ଯେଉଁ ମୋତେ ଜ୍ଞାନ ଦେଲେ, ସେଇଟା ହିଁ ମୋଠୁ ମୋର ସବୁଠୁ ବଡ଼ ସମ୍ପତ୍ତି। ଆଉ ମୋତେ କୌଣସି ପ୍ରକାର ଟଙ୍କାର ଆବଶ୍ୟକତା ନାହିଁ। ମୁଁ ଜୀବନରେ ଏଥର ସବୁ କିଛି, ମୋ ପାଖରେ ଯାହା ବି ଅଛି, ମୁଁ ତାକୁ ମନ ଭରି ଉପଭୋଗ କରିବି, ତା ସହିତ ଚଳିବି, କିନ୍ତୁ ଚେଷ୍ଟା କରିବି, କିନ୍ତୁ ଯାହା ମୋ ପାଖରେ ଅଛି ମୁଁ ତାକୁ ନେଇକି ହିଁ ସାଟିସ୍ଫାଇ ସବୁବେଳେ ରହିବି। ଆଉ ତେଣୁ ଭଗବାନ ତାକୁ ଆଶୀର୍ବାଦ ଦେଲେ ଆଉ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଏଇ ଛୋଟ ଗପଟିରୁ ଆମେ ଏଇଟା ଜାଣିବା କି ମଣିଷର ଆଶା ହେଉଛି ଅସୁମାରୀ। ମଣିଷର ଆଶା କେବେ ହେଲେ ସରିବ ନାହିଁ। ଆମେ ଯଦି 2 ଟଙ୍କାର ପାଇବା, 2 ଟଙ୍କା କମାଉଥିବା, ତାହେଲେ ଆମେ 5 ଟଙ୍କା କମାଇବାକୁ ଇଚ୍ଛା ହେବ। ଯଦି 10,000 ଟଙ୍କା ସାଲାରୀ ପାଉଥିବା ଯେତିକି ପ୍ରୋବ୍ଲେମ୍, 20,000 ଟଙ୍କାରେ ବି ଆମେ ସେଇ ଅନସାଟିସ୍ଫାଏ ରହିବା, 50,000 ଟଙ୍କାରେ ସେଇ ଅନସାଟିସ୍ଫାଏ, 2 ଲକ୍ଷ ହେଲେ ବି ସେଇଆ, 5 ଲକ୍ଷ ହେଲେ ବି ସେଇଆ। ତେଣୁ ଅନସାଟିସ୍ଫାଏଟା ସେଇଟା କମ୍ପଲସରି। ତେଣୁ ସେଇଟା କେମିତି ସାଟିସ୍ଫାଏ ହେଇପାରିବ ସବୁଥିରେ? କାରଣ ଆମେ ପ୍ରଥମେ 10,000ରେ ଯଦି ଆମେ ସାଟିସ୍ଫାଏ ଥିବା, 20,000 ବି ସେଇ ସାଟିସ୍ଫାଏ ରହିବା। ଯେତେ ବଢ଼ିବ ସାଟିସ୍ଫାଏ ଆମେ ରହିପାରିବା। କିନ୍ତୁ ଆମକୁ ତ ବଢ଼ିବା ପାଇଁ ଆମକୁ ଚେଷ୍ଟା ନିହାତି କରିବା ଦରକାର। କିନ୍ତୁ ଯାହା ଆମେ ଯେଉଁ ଜାଗାରେ ଅଛେ ବି, ଆମେ ତାକୁ ନେଇକି ଉପଭୋଗ କଲେ ମନରେ ଶାନ୍ତି ରହିବ, ଆଉ ଆଗକୁ ବଢ଼ିବା ପାଇଁ ବି ମନରେ ଗୋଟେ ଜୋସ୍ ରହିବ, ଆଉ କେବେ ହେଲେ ଆମେ ନିରାଶ ହେବାନି। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।